ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କାରଣ କହିବି କାହିଁକି ବହୁତ କମ୍ ଲୋକ ଧନୀ ହୁଅନ୍ତି ଆଉ ଅଧିକାଂଶ ଲୋକ ଗରିବ ବା ମିଡ଼ିଲ୍ କ୍ଲାସ୍ ଜୀବନ ବିତାନ୍ତି। ରବର୍ଟ ନାଁରେ ଗୋଟେ ପିଲା ଥିଲା, ଯାହାର ଦୁଇ ଜଣ ବାପା ଥିଲେ। ଆଜ୍ଞା ହଁ, ପ୍ରଥମ ଜଣକ ତାର ନିଜ ବାପା ଥିଲେ ଆଉ ଦ୍ୱିତୀୟ ଜଣଙ୍କ ତାର ସାଙ୍ଗର ବାପା ଥିଲେ, ଯାହାଙ୍କୁ ସିଏ ନିଜର ମୁହଁ ବୋଲା ବାପା ବୋଲି କହୁଥିଲା। ପ୍ରଥମ ଜଣକ ପିଏଚଡି କରିଥିଲେ ଆଉ ଦ୍ୱିତୀୟ ଜଣକ ଅଷ୍ଟମ କ୍ଲାସ୍ ମଧ୍ୟ ପାସ୍ କରିନଥିଲେ। ଦୁଇ ଜଣ ଯାକ କିନ୍ତୁ ସ୍ମାର୍ଟ ଆଉ ହାର୍ଡ଼ୱାର୍କିଂ ଥିଲେ, କିନ୍ତୁ ସେମାନଙ୍କ ଚିନ୍ତାଧାରା ବହୁତ ଅଲଗା ଥିଲା ଆଉ ଦୁଇ ଜଣ ଯାକ ରବର୍ଟକୁ ଅଲଗା ଅଲଗା କଥା ଶିଖାଉଥିଲେ। ପ୍ରଥମ ଜଣକ କହୁଥିଲେ, ପଇସା ହେଉଛି ସବୁ ପ୍ରୋବ୍ଲେମର ମୂଳ କାରଣ। ଦ୍ୱିତୀୟ ଜଣକ କହୁଥିଲେ, ପଇସାର ଅଭାବ ହେଉଛି ସବୁ ପ୍ରୋବ୍ଲେମର ମୂଳ କାରଣ। ପ୍ରଥମ ଜଣକ ରବର୍ଟକୁ ଦାମିକିଆ ଜିନିଷ ବିଷୟରେ ଭାବିବାକୁ ମନା କରୁଥିଲେ ଆଉ କହୁଥିଲେ, ଏସବୁ ଜିନିଷ ହେଉଛି ଆମ ଔକାତରୁ ବାହାରେ। ଯୋଉଠିକି ଦ୍ୱିତୀୟ ଜଣକ ରବର୍ଟକୁ ବୁଝାଉଥିଲେ ଯେ ସେ ଭାବିବା ଦରକାର, ସେ କେମିତି ସେ ସବୁ ଜିନିଷକୁ ଆଫୋର୍ଡ କରିପାରିବ। ଏମିତି କଲେ ତାର ବୁଦ୍ଧିର ବିକାଶ ହେବା ସହିତ ଆହୁରି ନୂଆ ଆଇଡ଼ିଆଜ ମଧ୍ୟ ତାକୁ ମିଳିବ। ପ୍ରଥମ ଜଣକ କହୁଥିଲେ, ତୁ ବହୁତ ପରିଶ୍ରମ କର, ଭଲ ପାଠ ପଢ଼, ତାହେଲେ ତୋତେ ବଡ଼ କମ୍ପାନୀରେ ଜବ୍ ମିଳିବ ଆଉ ତୁ ବହୁତ ବଡ଼ ମଣିଷ ହେଇପାରିବୁ। ଦ୍ୱିତୀୟ ଜଣ କହୁଥିଲେ, ତୁ ବହୁତ ପଢ଼ ଆଉ ପରିଶ୍ରମ କର ଆଉ ନିଜର କମ୍ପାନୀ ଖୋଲେ, ଯେମିତିକି ତୁ ବହୁତ ଲୋକଙ୍କୁ ଜବ୍ ଦେଇପାରିବୁ। ରବର୍ଟ ପାଖରେ ଗୋଟେ ଆଡ଼ଭାଣ୍ଟେଜ ଥିଲା। ସେ ତାର ଦୁଇ ଜଣ ବାପାଙ୍କୁ ନିଜ ନିଜର ଚିନ୍ତାଧାରା ଅନୁସାରେ କାମ କରୁଥିବାର ଦେଖୁଥିଲା ଆଉ ତାଙ୍କର ସଫଳତା ମଧ୍ୟ ଦେଖୁଥିଲା। ସେ ତାର ବୁଦ୍ଧି ଲଗାଇଲା ଆଉ ନିଜର ଦ୍ୱିତୀୟ ବାପାଙ୍କ କଥା ଶୁଣିଲା ଆଉ ତାଙ୍କୁ ଫଲୋ କଲା, ଯାହାଦ୍ୱାରା କି ସେ ମିଆମି, ଫ୍ଲୋରିଡାର ସବୁଠାରୁ ଧନୀଶାଳୀ ବ୍ୟକ୍ତି ହେଲା ଆଉ ତା ଦ୍ୱିତୀୟ ବାପାର କଥା ମାନି କୋଟି କୋଟି ଟଙ୍କା କମାଇଲା, ଯେଉଁଠିକି ତାର ପ୍ରଥମ ବାପା ଜୀବନ ଯାକ ଗରିବ ହିଁ ରହିଗଲେ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ଯାହାକି ରବର୍ଟ ତାର ଧନୀ ବାବାଠୁ ଶିଖିଲା, ତାହା ହେଉଛି ଫାଇନାନ୍ସିଆଲ ଲିଟରାସି, ଯାହାର ଅର୍ଥ ହେଉଛି ଆସେଟ୍ସ ଆଉ ଲାଇବିଲିଟିଜ୍ ଭିତରେ ପାର୍ଥକ୍ୟ ଜାଣିବା। ଏବେ ଆପଣ ଟିକେ କେୟାରଫୁଲି ଶୁଣନ୍ତୁ। ନର୍ମାଲ କମର୍ସରେ ଯାହା ଆମକୁ ଶିଖା ହେଇଥାଏ, ତାଠାରୁ ଏ ଜିନିଷ ଟିକେ ଅଲଗା। ରବର୍ଟ ବହୁତ ଇଜି ଶବ୍ଦରେ ତାର ଅର୍ଥ ବୁଝାଇଛନ୍ତି। ଯେମିତିଆ କି ଆସେଟ୍ସ ଆମେ ତାକୁ କହିବା ଯିଏ ଆମକୁ ପଇସା ଇନକମ୍ କରିକି ଦେବ ବା ଆମ ୱାଲେଟରେ ପଇସା ଭରିବ, ଆଉ ଲାଇବିଲିଟିଜ୍ ଯାହା ଆମ ପକେଟରୁ ପଇସା କାଢ଼ିକି ନେଇଯିବ ବା ଖର୍ଚ୍ଚ କରାଇବ। ମନେ ରଖନ୍ତୁ, ଧନୀ ଲୋକ ସେଥିପାଇଁ ଧନୀ ହୁଅନ୍ତି କାହିଁକିନା ସେମାନେ ଆସେଟ୍ ବନାଇବାରେ ଧ୍ୟାନ ଦିଅନ୍ତି, ଯେଉଁଠିକି ମିଡ଼ିଲ୍ କ୍ଲାସ୍ ଲୋକ ଲାଇବିଲିଟିଜରେ ଖର୍ଚ୍ଚ କରନ୍ତି। ଫର୍ ଏକ୍ଜାମ୍ପଲ୍, ରମେଶ ଆଉ ସୁରେଶ ଦୁଇ ଜଣ ବଢ଼ିଆ ସାଙ୍ଗ। ସେମାନେ ସେମ୍ ପୋଷ୍ଟ ଆଉ ସେମ୍ ସାଲାରୀରେ କାମ କରୁଥିଲେ। ଯେତେବେଳେ ସେମାନଙ୍କୁ ସାଲାରୀ ମିଳୁଥିଲା, ରମେଶ ନୂଆ ଫୋନ୍, ନୂଆ ଗ୍ୟାଜେଟ୍ସ, ନୂଆ ଡ୍ରେସ୍, ନୂଆ ବାଇକ୍, ଏମିତି ସବୁ ଜିନିଷ କିଣୁଥିଲା, ଯାହାକି ତାକୁ ଧନୀ ଫିଲ୍ କରାଉଥିଲା। କିନ୍ତୁ ସେ ବୁଝୁନଥିଲା, ଏସବୁ ହେଉଛି ଲାଇବିଲିଟିଜ୍, ଯାହାକି ତା ପଇସା ତାଠାରୁ ନେଇଯାଉଛି। ଖାଲି କିଣିବା ଟାଇମ୍ରେ ନୁହେଁ, ଆଗକୁ ମେଣ୍ଟେନାନ୍ସରେ ବି ନେବ, ଯାହାର ଭ୍ୟାଲ୍ୟୁ ସମୟ ସହିତ କମିଯିବ ଆଉ ଆଗକୁ କିଛି ପ୍ରଫିଟ୍ ଦେବନି। କିନ୍ତୁ ସୁରେଶ ସେମିତିଆ ନଥିଲା। ସେ ଏସବୁ ଜିନିଷ କିଛି କିଣୁନଥିଲା ଯେତେବେଳେ ଯାଏଁ ସେତେ ଜରୁରୀ ନ ହେଇଛି। ସେ ପଇସା ସେଭ୍ କରୁଥିଲା ଆଉ ଆସେଟ୍ସରେ ଇନଭେଷ୍ଟ କରୁଥିଲା, ଯେମିତିକି ଷ୍ଟକ୍ସ, ବଣ୍ଡସ୍, ରିଅଲ୍ ଇଷ୍ଟେଟ୍ ଆଉ ନିଜ ସ୍କିଲ୍ ଡେଭଲପମେଣ୍ଟ କରିବା ପାଇଁ, ଯାହାକି ତାକୁ ହେଲ୍ପ କରିବ ଫ୍ୟୁଚରରେ ଏକ୍ସଟ୍ରା ଇନକମ୍ କରିବା ପାଇଁ। 2 ବର୍ଷ ପରେ ସୁରେଶ କୋଟିପତି ହେଇଗଲା ଆଉ ରମେଶ ଏବେ ମଧ୍ୟ ନିଜ କମ୍ ସାଲାରୀକୁ କୋସୁଥିଲା ଆଉ କହୁଥିଲା, କମ୍ ସାଲାରୀ ହିଁ ତାର ମିଡ଼ିଲ୍ କ୍ଲାସ୍ ହେବା ପାଇଁ ଦାୟୀ। ଗୋଟେ ଗରିବ ଲୋକର କ୍ୟାସ୍ ଫ୍ଲୋ ଏମିତିକା ହେଇଥାଏ। ତାକୁ ପଇସା ମିଳେ ଆଉ ତାର ଜରୁରୀ କାମରେ ଖର୍ଚ୍ଚ ହେଇଯାଏ। ଗୋଟେ ମିଡ଼ିଲ୍ କ୍ଲାସ୍ ଲୋକର କ୍ୟାସ୍ ଫ୍ଲୋ ଟିକେ ଅଲଗା ହେଇଥାଏ। ତାକୁ ପଇସା ମିଳେ ଆଉ ତାର ଜରୁରୀ କାମ ସହିତ ଲାଇବିଲିଟିଜ୍ କିଣିବାରେ ଖର୍ଚ୍ଚ ହେଇଯାଏ। ସେଥିପାଇଁ ମିଡ଼ିଲ୍ କ୍ଲାସ୍ ଆଉ ଗରିବ ଲୋକଙ୍କ ଭିତରେ ବେଶୀ ପାର୍ଥକ୍ୟ ନଥାଏ। ମିଡ଼ିଲ୍ କ୍ଲାସ୍ ଲୋକଙ୍କୁ ତାର ଘର ତାର ଆସେଟ୍ସ ବୋଲି ଲାଗେ, କିନ୍ତୁ ଏଇଟା ବୁଝିବା ନିହାତି ଆବଶ୍ୟକ, ଯେତେବେଳେ ଯାଏଁ ଆପଣ ଆପଣଙ୍କ ଘରକୁ ଭଡ଼ାରେ ନ ଲଗେଇଛନ୍ତି, ସେତେବେଳେ ଯାଏଁ ଆପଣଙ୍କୁ ପଇସା ଆସେ ନାହିଁ। କିନ୍ତୁ ଧନୀ ଲୋକର କ୍ୟାସ୍ ଫ୍ଲୋ କିଛି ଏମିତିକା ହେଇଥାଏ। ତାକୁ ପଇସା ମିଳେ, ସେ ସେଥିରୁ ପ୍ରଥମେ ଆସେଟ୍ସ ବନାଏ ଆଉ ସେଥିରୁ ଯାହା ପଇସା ଆସେ ତାକୁ ଖର୍ଚ୍ଚ କରେ। ସେଥିପାଇଁ ସେ ଧନୀ ହେଇ ହେଇ ଚାଲେ, କାହିଁକିନା ତାର ସୋର୍ସ ଅଫ୍ ଇନକମ୍ ବଢ଼ି ବଢ଼ି ଚାଲେ। ଯଦି ଆପଣଙ୍କୁ ଧନୀ ହେବାର ଅଛି, ତାହେଲେ ଗୋଟେ କଥା ମନେ ରଖନ୍ତୁ, ଏଥିରେ କୌଣସି ଫରକ ପଡ଼େ ନାହିଁ କି ଆପଣ କେତେ ଇନକମ୍ କରୁଛନ୍ତି, ବରଂ ଆପଣ କେତେ ଖର୍ଚ୍ଚ କରୁଛନ୍ତି, that is more important. ଆପଣଙ୍କୁ କଞ୍ଜ୍ୟୁମର ମାଇଣ୍ଡସେଟ୍ରୁ ବାହାରି ଇନଭେଷ୍ଟର ମାଇଣ୍ଡସେଟ୍କୁ ଆପଣେଇବାକୁ ପଡ଼ିବ। ଲୋକମାନେ କମ୍ପ୍ଲେନ୍ କରନ୍ତି କି ତାଙ୍କର ଖରାପ ସିଚୁଏସନ୍ର କାରଣ ହେଉଛି ତାଙ୍କର କମ୍ ସାଲାରୀ ଆଉ ସାଲାରୀ ବଢ଼ିଲେ ସେମାନେ ଆରାମସେ ରହିପାରିବେ। କିନ୍ତୁ ଆକ୍ଚୁଆଲି କଥା ହେଉଛି, ଇନକମ୍ ବଢ଼ିଲେ ଏକ୍ସପେନ୍ସେସ୍ ମଧ୍ୟ ଆହୁରି ବଢ଼ିବ। କାହିଁକିନା ଅଧିକା ପଇସା ଆହୁରି ଅଧିକା ଜିନିଷ କିଣିବା ପାଇଁ ବାଧ୍ୟ କରେ, ଯେମିତିକି ଆହୁରି ଭଲ ମୋବାଇଲ, କାର୍, ଘର ଏଟସେଟ୍ରା, ଯେଉଁଗୁଡ଼ାକ କି ଏଗେନ୍ ଲାଇବିଲିଟିଜ୍, ଯାହା ଆପଣଙ୍କୁ କେବେ ଧନୀ କରାଇ ଦେବ ନାହିଁ। ଏସବୁ ତଥ୍ୟ ମୁଁ ରବର୍ଟ ଟି କିୟୋସାକିଙ୍କ ବହି ରିଚ୍ ଡ୍ୟାଡ୍ ପୁଅର୍ ଡ୍ୟାଡ୍ରୁ ଶିଖିଛି, ଯେଉଁ ବହି ମୋ ଚିନ୍ତାଧାରାକୁ ଟୋଟାଲି ଚେଞ୍ଜ କରିଦେଇଛି। ଆପଣଙ୍କୁ ଯଦି ଏସବୁ କଥା ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ନ୍ୟୁ ଭିଡ଼ିଓସ୍ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you very much for watching.